ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ନାଗ ଚତୁର୍ଥୀ ପାଳନ କରାଯାଏ, ଯାହାକୁ ନାଗଲ ଚତୁର୍ଥୀ ମଧ୍ୟ କୁହାଯାଏ। ଚଳିତ ବର୍ଷ 25 ଅକ୍ଟୋବର 2025 ଶନିବାର ଦିନ ନାଗ ଚତୁର୍ଥୀ ବ୍ରତ ଅନୁଷ୍ଠିତ ହେବ। ନାଗ ଚତୁର୍ଥୀ ଦିନ ସାପ ଦେବତା କିମ୍ବା ନାଗଦେବଙ୍କ ଉପାସନା କରନ୍ତି। ନାଗ ଦେବତା ଓ ନାଗମାତାଙ୍କ ଉଦ୍ଦେଶ୍ୟରେ ଏହି ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଦୀପାବଳି ଅବସରରେ ବାଣ ଫୁଟାଇ ନାଗ ଦେବତା ଓ ନାଗମାତାଙ୍କୁ ବିଚଳିତ, ବିବ୍ରତ ଓ ଅଶାନ୍ତ କରିଦିଆଯାଇଥାଏ। ତାଙ୍କୁ ଶାନ୍ତ କରିବା ପାଇଁ ନାଗ ଚତୁର୍ଥୀ ପୂଜା କରାଯାଉଅଛି। ନାଗ ଚତୁର୍ଥୀ ବ୍ରତ ବିବାହିତ ଓ ଅବିବାହିତ ମହିଳା ଉଭୟ କରିଥାନ୍ତି। ବିବାହିତ ମହିଳାମାନେ ପରିବାରର ତଥା ସନ୍ତାନମାନଙ୍କର ମଙ୍ଗଳ ଓ ଆରୋଗ୍ୟ କାମନା କରି ପାଳନ କରିଥାନ୍ତି। ନିଃସନ୍ତାନକୁ ସନ୍ତାନ ପ୍ରାପ୍ତି ହୁଏ। ଏହି ପୂଜା କଲେ ସର୍ପ ଦଂଶନର ଭୟ ରହେ ନାହିଁ। କାଳ ସର୍ପ ଦୋଷ, ଅକାଳ ମୃତ୍ୟୁରୁ ମୁକ୍ତି ମିଳେ। ଏହି ବ୍ରତ ଉପବାସ ରହି କରନ୍ତି। ନାଗ ଚତୁର୍ଥୀ ପୂଜା କିଛି ସ୍ଥାନରେ ମଧ୍ୟାହ୍ନରେ ଓ କିଛି ସ୍ଥାନରେ ସନ୍ଧ୍ୟା ସମୟରେ କରନ୍ତି। ପୂଜା ପୂର୍ବରୁ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରାଯାଏ। ବ୍ରତଧାରୀ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମୁଣ୍ଡ ଧୋଇ ଗାଧୋଇଥାନ୍ତି। ଶୁଦ୍ଧ ବସ୍ତ୍ର କିମ୍ବା ନୂତନ ବସ୍ତ୍ର ପିନ୍ଧି ଅଳତା, ସିନ୍ଦୁର, ଅଳଙ୍କାର ଦ୍ୱାରା ସଜ୍ଜିତ ହୁଅନ୍ତି। ଚଉରା ପାଖରେ ଗୋବର କିମ୍ବା ଗେରୁ ଦ୍ୱାରା ଲିପାଯାଏ, ମୁରୁଜ ଦିଆଯାଏ। ନାଗ ଚତୁର୍ଥୀ ପୂଜା ମହିଳାମାନେ ଏକତ୍ର ହୋଇ କରିଥାନ୍ତି। ବ୍ରାହ୍ମଣଙ୍କ ଦ୍ୱାରା ଏହି ପୂଜା କରାଯାଏ। ପୂଜା ସ୍ଥାନରେ ହୁଙ୍କାର କିଛି ଅଂଶ ଆଣି ରଖାଯାଏ। ସେହି ହୁଙ୍କାକୁ ସଜାଯାଏ। ହୁଙ୍କା ପାଖରେ ଅଁଳା ଡାଳ ରଖାଯାଏ। କଳସ ସ୍ଥାପନା କରାଯାଏ। ପ୍ରତ୍ୟେକ ବ୍ରତଧାରୀ ତମ୍ବା ନିର୍ମିତ ନାଗ ଓ ନାଗୁଣୀଙ୍କ ମୂର୍ତ୍ତି, ସାତଟି ଦୁବ, ସାତ ପ୍ରକାର ଫୁଲ, କ୍ଷୀର, ଉଖୁଡ଼ା ମୁଆଁ, କାକୁଡ଼ି, କଦଳୀ, ରାଶି ଲଡ଼ୁ, ବେଲପତ୍ର, ଦୀପ, ଧୂପକାଠି ପୂଜା ସ୍ଥାନକୁ ଆଣନ୍ତି। ନାଗ ନାଗୁଣୀଙ୍କୁ ହଳଦୀ ପାଣି ପଞ୍ଚାମୃତରେ ସ୍ନାନ କରାଯାଏ। ଏକ ବଡ଼ ପାତ୍ରରେ ନାଗ ନାଗୁଣୀଙ୍କ ମୂର୍ତ୍ତି ରଖାଯାଏ। ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବେଲପତ୍ର ଦିଆଯାଏ। ଧୂପ ଦୀପ ପ୍ରଜ୍ୱଳନ କରାଯାଏ। ସମସ୍ତେ କ୍ଷୀର ଅର୍ପଣ କରନ୍ତି, କାରଣ ନାଗ ଦେବତାଙ୍କର କ୍ଷୀର ପ୍ରିୟ ଅଟେ। କିଛି ସ୍ଥାନରେ ଶିରିଣୀ ଅର୍ପଣ କରନ୍ତି। ଏହି ପୂଜାରେ ଏକ ସ୍ୱତନ୍ତ୍ର ଭୋଗ ହୋଇଥାଏ। ଚାଉଳ ଚୁନା, ଘିଅ, ଗୁଡ଼, ରାଶି, କ୍ଷୀର, ନଡ଼ିଆ କୋରା, ଅଦା ଛେଚା, ଗୋଲମରିଚ, କଦଳୀ, ଛେନା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ନାଗଲ ଚତୁର୍ଥୀ ବହି ପଢ଼ାଯାଏ। ଭୋଗ ଅର୍ପଣ କରାଯାଏ। ଆଳତି ବନ୍ଦାପନା କରାଯାଏ। ନଡ଼ିଆ ଭଙ୍ଗାଯାଏ। ଶଙ୍ଖ, ଘଣ୍ଟ, ହୁଳହୁଳି ଦ୍ୱାରା ପୂଜା ସ୍ଥାନ ପ୍ରକମ୍ପିତ ହୁଏ। ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ସ୍ମରଣ କରି ପ୍ରଣାମ କରନ୍ତି। ପୂଜା ସମ୍ପନ୍ନ ପରେ ପ୍ରସାଦ ବଣ୍ଟନ କରି ନିଜେ ପ୍ରସାଦ ସେବନ କରନ୍ତି। ଠାକୁରଙ୍କ ପାଦୁକ ଆଣି ଆଖିରେ ଲଗେଇଲେ ଆଖିର ଯେକୌଣସି ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ଅଛି। ବିଶ୍ୱାସକୁ ଆଧାର କରି ଆମର ସବୁକିଛି ପୂଜା ପର୍ବ ପାଳନ କରାଯାଏ। ଆପଣମାନେ ଏହି ବର୍ଷ ନାଗ ଚତୁର୍ଥୀ ବ୍ରତ କରନ୍ତୁ। ନାଗ ଦେବତାଙ୍କ ପାଖରେ ମାନସିକ କରି ପ୍ରାର୍ଥନା କରନ୍ତୁ ଓ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ନାଗ ଦେବତା।